ନମସ୍କାର, welcome to my channel S T Education। ଆଜି ଆମେ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଭର୍ଟିବ୍ରେଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥିର ଅନ୍ତଃକଙ୍କାଳ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ହୋଇ ରହିଥାଏ। ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସିନ୍ ଇତ୍ୟାଦି। ପାଇସେସ୍, ସାଧାରଣ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗର ମାଛ, ରୋହି ମାଛ, ହିପୋକେମ୍ପସ୍, ଭାକୁର, ମିରିକାଳି, ଶେଉଳ ମଧୁର ଜଳରେ ଯେ ବଢ଼ିଥାଏ, ଇଲିଶି ଖଇଙ୍ଗା ଯିଏକି ଲୁଣି ଜଳରେ ଇତ୍ୟାଦି। ଆମ୍ଫିବିଆନ୍ସ, ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ରେପ୍ଟିଲିଆନ୍ସ, ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ତାପରେ ଏଭ୍ସ, ପକ୍ଷୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଓଟ ପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। ମାମାଲିଆନ୍ସ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ଗାଈ, ମଇଁଷି, ଛେଳି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା ଇତ୍ୟାଦି। କେଉଁ ପ୍ରାଣୀ ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀମାନଙ୍କ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବା ବାଇଲାଟେରାଲ ସିମେଟ୍ରି ରହିଅଛି ତାର ତାଲିକା କର। ପ୍ଲାଟିହେଲମିନ୍ଥେସ୍ ପର୍ବର ପ୍ରାଣୀମାନଙ୍କୁ ଚେପ୍ଟା କୃମି କୁହାଯାଏ। ଏମାନଙ୍କର ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଥାଏ। ଏମାନଙ୍କର ଉଦାହରଣ ହେଲା ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଶ୍ରେଣୀ ବିଭାଗ ବିଜ୍ଞାନ ବା ଟାକ୍ସୋନୋମିର ଜନକ କିଏ? କାର୍ଲ ଲିନିୟସ୍। କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆର୍ଥ୍ରୋପୋଡା। ମନୁଷ୍ୟର ବୈଜ୍ଞାନିକ ନାମର ଜିନସଟି କ'ଣ? ହୋମୋ। ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସଟି କ'ଣ? ସାଟେଭମ୍। କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଆଞ୍ଜିଓସ୍ପର୍ମ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଜୈବ ବିବିଧତା, ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ସହଜୀବିତା, ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ବାଇନୋମିଆଲ ନୋମେନକ୍ଲେଚର, ଲିନେୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଲାଇକେନ୍, କେତେକ ଫଞ୍ଜାଇ କିଛି ଆଲଜି ସହ ମିଶି ଗଛର ଗଣ୍ଡି ବା ପଥର ଉପରେ ଏକାଠି ବାସ କରନ୍ତି ଓ ଏମାନଙ୍କୁ ଲାଇକେନ୍ କୁହାଯାଏ। କ୍ରିପ୍ଟୋଗାମ୍ସ, କେତେକ ନିମ୍ନ ଶ୍ରେଣୀ ଅପୁଷ୍ପକ ଉଦ୍ଭିଦ ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟାଙ୍କୁ କ୍ରିପ୍ଟୋଗାମ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ 50 ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି। ଭାରତର ଚିତାବାଘ, ଟାସମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ଭାରତ ମହାସାଗରରେ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଡୋଡୋ, ବକ୍ରଦନ୍ତଯୁକ୍ତ ଲୋମଶ ହାତୀ, ଏହିପରି ଅନେକ ଜୀବ ଆଜିକାଲି ବିଲୁପ୍ତ ଜାତିର ସେମାନେ ଲୋପ ପାଇଗଲେଣି। କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଳୁ ଗଛ ଏକ କୁଣ୍ଡଳୀ ପରି ହୋଇଥାଏ। ଏହା ଉପର ଅଂଶଟି ସବୁବେଳେ ଖୋଲା ରହିଥାଏ। କୌଣସି କୀଟପତଙ୍ଗ ଆଦି ଭିତରକୁ ପଶିଗଲେ ଏହାର ଉପର ଅଂଶଟି ସାଧାରଣତଃ ବନ୍ଦ ହୋଇଯାଏ। ଏହାପରେ କମଣ୍ଡଳୁ ବୃକ୍ଷ ଉକ୍ତ କୀଟକୁ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏହାକୁ ମାଂସାଶୀ ଉଦ୍ଭିଦ ମଧ୍ୟ କୁହାଯାଇଥାଏ। କମଣ୍ଡଳୁ ବୃକ୍ଷ ଏହିପରି ନିଜର ଖାଦ୍ୟ ସଂଗ୍ରହ କରିଥାଏ। ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ କ'ଣ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅସୁରକ୍ଷିତ ଜାତିର ଜୀବମାନଙ୍କ ଶିକାର ଓ ବ୍ୟବହାର ଅଧିକ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏମାନେ ଅସୁରକ୍ଷିତ। ଏହି ଜୀବମାନେ ଦିନକୁ ଦିନ ବିଲୁପ୍ତ ହେବାରେ ଲାଗିଲେଣି। ଏମାନେ ହେଲେ ସରୀସୃପ, ତୃଣଭୋଜୀ ପ୍ରାଣୀ ତଥା ଔଷଧୀୟ ଜାତୀୟ ଗୁଳ୍ମ ଉଦ୍ଭିଦ। ଦୁର୍ଲଭ ଜାତିର ଜୀବମାନେ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଆନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ରୁତ ଗତିରେ ହୋଇନଥାଏ। ତେଣୁ ଏମାନଙ୍କର ସଂରକ୍ଷଣର ନିହାତି ଆବଶ୍ୟକତା ଅଛି। ଏମାନେ ହେଲେ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ। ଏହି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।